ନରଦର୍ଶନ ଶୀତର ଆଗମନ ଶୀତ ନାମ୍ନୀ ଏକ ପରି ଏ ଧରାପୃଷ୍ଠେ କରି ପରିଭ୍ରମଣ। ନାନା ପ୍ରଜାତିର ଜୀବ, ନାନା ଚାଲିଚଳନ, ନାନା ବେଶ ପୋଷାକ ଦେଖି ଶୀତ ପରୀର ମନ ଭାରି ପ୍ରସନ୍ନ। ସତରେ କି ସୁନ୍ଦର ସେ ପରୀ, ଶ୍ଵେତ ବର୍ଣ୍ଣର ଜାମା ପିନ୍ଧି ହସରୁ ମୁକୁତା ଛଡ଼ାଇ ସଭିଙ୍କୁ ଅତି ଆନନ୍ଦରେ କରି ଆଲିଙ୍ଗନ। କିନ୍ତୁ କାହିଁ ତା ମନ ଭାରି ଦୁଃଖ। ସନ୍ଧ୍ୟାଠାରୁ କେବଳ ସକାଳର ଆରମ୍ଭ ପର୍ଯ୍ୟନ୍ତ ପରୀକୁ ମିଳିଛି ବୁଲିବାର ଅନୁମତି। ତଥାପି ସେ ନିମିଷକ ପାଇଁ ଭାରି ଖୁସି। ଯେତେ ସମୟରେ ସେ ଧରାପୃଷ୍ଠରେ ଅଛି ସେହି ସବୁ ଅନୁଭୂତିକୁ ସେ ନିଏ ସାଇତି। ତାର ସେଇ ଶ୍ଵେତବର୍ଣ୍ଣ ଜାମା ସତରେ ଧରାପୃଷ୍ଠକୁ ଶ୍ଵେତ କରି ଧରାପୃଷ୍ଠର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଦେଉଛି। ରାତିର ଅନ୍ଧକାର ମଧ୍ୟରେ ତା ପୋଷାକର ସାଜସଜ୍ଜା ଆକାଶରେ ବେଶ୍ ମନୋହର। ମଝିରେ ଜାମାର ଭିନ୍ନ ଭିନ୍ନ ମୋତି ରାତି ଅଧରେ ସତେ ଏ ସଂସାରକୁ ଆଲୁଅ କରୁଛି। ସନ୍ଧ୍ୟାର ଆଗମନରେ ଯେତେବେଳେ ଶୀତ ପରି ଦର୍ଶନ ସକାଶେ କରେ ପରିଭ୍ରମଣ, ତାହାରି ଛୁଆଁରେ ସଭିଙ୍କ ଦେହରୁ ଆପେ ଆପେ ଲୋମ ଟାଙ୍ଗୁରି ହୋଇ ଅତି ଆନନ୍ଦରେ ସଭିଏଁ ଶୀତବସ୍ତ୍ର ପିନ୍ଧି ସ୍ୱାଗତର ଅଭିମୁଖେ ବାହାରି ଶୀତପରୀର ମନକୁ କରନ୍ତି ପ୍ରସନ୍ନ। ତା ପାଇଁ ସଭିଏଁ କରୁଥିବା ବସ୍ତ୍ରର ପରିବର୍ତ୍ତନ ଓ ଗାଁ ଗାଁରେ ଅଗ୍ନିର ଚତୁଃପାର୍ଶ୍ୱରେ ଲୋକଙ୍କ ଭିଡ଼ରୁ ଲୋକଙ୍କ ଏକତା, ପୁଣି ନୂଆ ନୂଆ କାହାଣୀ ଶୁଣି ସତରେ ହସି ଉଠେ ମନ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସଭିଙ୍କ ପୋଷାକରେ ଭରା ଶରୀର ମଧ୍ୟରୁ କେବଳ ଝଲସୁଥାଏ ସଭିଙ୍କ ମୁଖର ପ୍ରତିବିମ୍ବ। ଓଠରୁ ଚୁପି ଚୁପିକା ହସ ସହିତ, ଆଖିରୁ ନିର୍ଭୟତାର ଦୃଶ୍ୟ ସହିତ ସଭିଙ୍କ ମୁହଁରୁ ଶୁଣିବାକୁ ଭଲ ଲାଗେ ମିଠା ମିଠା ବଚନ। ସକାଳୁ ସକାଳୁ ଯେବେ ଉଠେ ମାନବ, କେବଳ ଏ ପରିବେଶରେ ଛାଇ ହୋଇ ରହିଥାଏ ଶୀତ ପରି। ନା କାହାକୁ ଦେଖାଯାଏ ଆଉ କିଛି, କାହାର ଆଖି ଲାଗେ ଅନ୍ୟତ୍ର। କେବଳ ପରିଦର୍ଶନରେ ସଭିଏଁ ମୁଗ୍ଧ। ଦିନର ଶୁଭାରମ୍ଭ ପୁଣି ସଭିଙ୍କ ମୁଖରେ ହସ ଦେବାକୁ ତାର ପ୍ରଥମ ପ୍ରୟାସ। ସତରେ ତାର ପ୍ରୟାସରେ ଅତି ଆନନ୍ଦରେ କଟେ ସଭିଙ୍କ ଦିବସ। ସକାଳୁ ସକାଳୁ ଉଲ୍ଲାସରେ ପ୍ରତିଦିନ ଶୀତ ପରି ସବୁଦିନ ପରି ଧଳା ଜାମା ପିନ୍ଧି ତା ଓଠରେ ନାଲି ଟୁକୁଟୁକୁ ରଙ୍ଗ ଦେଇ ପ୍ରଭାତରୁ ଦିଏ ସଭିଙ୍କୁ ସ୍ନେହଭରା ଚୁମ୍ବନ। ଭିନ୍ନ ଭିନ୍ନ ଜୀବଜନ୍ତୁ ପୁଣି ମଣିଷର ଚାଲିଚଳନ ଆଉ ତା ଆଗମନରେ ସଭିଙ୍କ ଓଠରୁ ହସ ଦେଖି ଉଲ୍ଲାସରେ ନାଚି ଉଠେ ପରୀ ଓ ତା ମନ। ଦିବସ ଆରମ୍ଭେ ମଣିଷର ଘାସ, ବୁଦା, ପତ୍ର, ଫୁଲ ଉପରେ ପଡ଼ିଥିବା ମୋତିକୁ ଦେଖି କିଛି ସମୟ ପାଇଁ ଆଖି ଲାଗିଯାଏ। ଝଲସି ଉଠେ ବସୁଧାର ଚିତ୍ର। ଆହା କି ସୁନ୍ଦର! କିଛି ସମୟ ପାଇଁ ଏ ଜୀବନ ହୋଇଯାଏ ଧନ୍ୟ। ପୁଣି ଦୃଶ୍ୟମାନ ହୁଏ ସେହିପରି। ପୂର୍ବ ଦିଗରେ ନାଲି ଟୁକୁଟୁକୁ ଓଠରେ ସଭିଙ୍କ ଆଶାର ଲହରୀ ସାଜି ସଭିଙ୍କୁ ଶୁଭବାର୍ତ୍ତା ଶୁଭ ସକାଳର ଆଶ୍ୱାସନା ଦେଇ ସଭିଙ୍କୁ କରେ ଦର୍ଶନ। ତାରି ଆଗମନ ପାଇଁ ସଭିଙ୍କ ଅପେକ୍ଷାକୁ ଦେଖି ହସ ହସିକା ନାଲି ଓଠରେ ସେ ହସି ହସି ସନ୍ଧ୍ୟାକୁ ଅପେକ୍ଷା କରି ବସେ, ସଭିଙ୍କୁ କରି ପ୍ରସନ୍ନ।